ଭୁବନେଶ୍ୱର ବିଲ କଡ଼ରେ ପଡ଼ିଛି ମୃତଦେହ। ପାଚେରୀ କଡ଼ରୁ ଡେଲିଭରି ବୟଙ୍କ ମୃତଦେହ ଠାବ। ମଞ୍ଚେଶ୍ୱର ଥାନା ପାଣ୍ଡରା ନିକଟରୁ ମୃତଦେହ ଜବତ। ସନ୍ଦେହଜନକ ଅବସ୍ଥାରେ ମୃତଦେହ ମିଳିଛି। ବେକରେ ଏକ କପଡ଼ାଗୁଡ଼ା ଯାଇଥିବା ବେଳେ ପାଖରେ ଏକ ପାଣି ବଟଲ ଓ ସାଇକେଲ ପଡ଼ିଛି। ରାସ୍ତାଠାରୁ ବିଲର 10 ମିଟର ଦୂରରେ ମିଳିଛି ମୃତଦେହ। ମୟୂରଭଞ୍ଜ ଡାହାଣୀ ସନ୍ଦେହରେ ମା'କୁ କଟୁରୀରେ ହାଣି ହତ୍ୟା କଲା ରାକ୍ଷସ ପୁଅ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଭଳିଆଡ଼ିହା ପଞ୍ଚାୟତ କଲରାଫୁଲିଆ ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ଅଭିଯୁକ୍ତ ପୁଅ ତପନ ସିଂ ଦ୍ୱିଗିରଫ ହୋଇଛି। ମୃତ ମା ହେଲେ ରାଇମଣୀ ସିଂ। ଥୁଆମୂଳ ରାମପୁର ନିକାନେ 1 ଦୁର୍ଗାକୀର୍ତ୍ତି ସରକାରୀ ପ୍ରକଳ୍ପରୁ ସାମଗ୍ରୀ ଚୋରି କରିବା ଚୋରଙ୍କୁ ମହଙ୍ଗା ପଡ଼ିଛି। ଗୋପାଳପୁର ପଞ୍ଚାୟତ ସ୍ଥିତ ପାଟଜୋର ଡଙ୍ଗର ବନୀକରଣ ପ୍ରକଳ୍ପରୁ ଲୁହାଖୁଣ୍ଟ ଓ ତାରବାଡ଼ ଚୋରି କରୁଥିବା ବେଳେ ବନ ବିଭାଗ ଟିମ୍ ଏବଂ ନାଇଟ୍ ୱାଚରମାନଙ୍କ ସହାୟତାରେ 9ଟି ଜଣ ଚୋରଙ୍କୁ ଧରାଯାଇଛି। ରାୟଗଡ଼ା 29 ୱନାସିସ୍ ରଞ୍ଜନ ପଣ୍ଡା ପାରିବାରିକ ବିବାଦରୁ ପତ୍ନୀକୁ ହତ୍ୟା କଲା ସ୍ୱାମୀ। ରାୟଗଡ଼ା ଜିଲ୍ଲା କୁମ୍ବିକୋଟା ଫାଣ୍ଡି ଅଞ୍ଚଳରେ ପତ୍ନୀ ଶୋଇଥିବା ବେଳେ ସ୍ୱାମୀ ଟାଙ୍ଗିଆରେ ହାଣି ହତ୍ୟା କରିଥିବା ଭଳି ଅଭାବନୀୟ ଘଟଣା ଘଟିଛି।